ରାଜଧାନୀ ବୁଲିଲେ ଝାଡ଼ଖଣ୍ଡ ଓ ବିହାରର ଅଧ୍ୟାପକ ଓ ଛାତ୍ରଛାତ୍ରୀ। 30 ଏବଂ 31 ତାରିଖ ଦୁଇଦିନିଆ ଏ ଏକ୍ସଚେଞ୍ଜ କାର୍ଯ୍ୟକ୍ରମରେ ଓଡ଼ିଶାର ଅନୁମତି ନେବାର ସୁଯୋଗ ଦେଲା ରାଜା ମଧୁସୂଦନ ଦେବ ଡିଗ୍ରୀ କଲେଜ। ଏହା ମାଧ୍ୟମରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା, ଐତିହାସିକ ସ୍ଥାନ, ଓଡ଼ିଆ ପରମ୍ପରା ବିଷୟରେ ଅନ୍ୟ ରାଜ୍ୟର ପିଲା ଜାଣିବାକୁ ପାଇଛନ୍ତି। ଏ ପ୍ରୋଗ୍ରାମରେ ଖାସ୍ କରି ଅନ୍ୟ ରାଜ୍ୟର ବିଭିନ୍ନ ରିସର୍ଚ୍ଚ ସ୍କଲାର ମଧ୍ୟ ଅଂଶଗ୍ରହଣ କରିଥିଲେ। ଦୁଇଦିନ ଏଠାରେ ରହି ଭୁବନେଶ୍ୱର ସମେତ ଆଖପାଖ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ବୁଲିବା ସହ ବିଭିନ୍ନ ମନ୍ଦିର, ଗାଁ ମଧ୍ୟ ବୁଲିଥିଲେ, ଯାହାଦ୍ୱାରା ଅନେକତାରେ ଏକତାର ଭାବ ପ୍ରଦର୍ଶନ କରେ ବୋଲି କହିଛନ୍ତି ଆଇକ୍ୟୁଏସିର ସଂଯୋଜିକା ଶ୍ରୀମତୀ କାର୍କି ବାନାର୍ଜୀ। ବିହାର ଝାଡ଼ଖଣ୍ଡରୁ ଫାକଲ୍ଟି ଆଉ ଷ୍ଟୁଡେଣ୍ଟସ୍ ମାନେ ଆସିଛନ୍ତି ଫିଜିକ୍ସ, ଇଂଲିଶ, ପଲିଟିକାଲ ସାଇନ୍ସରୁ। ଆଉ ସେମାନେ ଅଲଗା ଅଲଗା ଗେମ୍ସ, ଆଉଟଡୋର ଗେମ୍ସ, କ୍ୱିଜ୍, ଅନ୍ତାକ୍ଷରୀରୁ ନେଇକି କ୍ଲାସରୁମ୍ ପ୍ରୋଗ୍ରାମ୍ସ, କ୍ଲାସରୁମ୍ କ୍ଲାସେସ୍, ଭେରିଅସ୍ PPT ପାୱାର ପ୍ରେଜେଣ୍ଟେସନ୍ସ, ଏସବୁ ମାନେ ମାଧ୍ୟମରେ ଆମ କଲଚରାଲ ଆଉ ସୋସିଆଲ ଆଉ ଏଜୁକେସନାଲ ସବୁ ପ୍ରକାରର ଏକ୍ସଚେଞ୍ଜ ହେଉଛି ଆମ ଦେଶରେ। ଯେ ଆମର ଆମେ କହୁଛୁ ଯେ ଆମ ଅନେକତାରେ ଏକତା, ସେଇଟା ଆପଣଙ୍କୁ ଏଇ ଜାଗାରେ ଦେଖିବାକୁ ମିଳିଥିବ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ପରମ୍ପରା, ଭାଇଚାରା, ସରଳ ମନୋଭାବ, ଖାଦ୍ୟପେୟ, ରହଣି ଏସବୁ ଅନ୍ୟ ରାଜ୍ୟର ପିଲାଙ୍କୁ ଜଣାଇବା ଏବଂ ଆମ ରାଜ୍ୟର ପିଲାମାନଙ୍କୁ ସେଠାକୁ ପଠାଇ ତାଙ୍କ ରାଜ୍ୟର ଏସବୁ ବିଷୟ ଜଣାଇବା, ଯାହାଦ୍ୱାରା ଭାରତର ଉଦ୍ଦେଶ୍ୟ ବସୁଧୈବ କୁଟୁମ୍ବକମ୍ ସଫଳ ହେବ ବୋଲି କହିଛନ୍ତି ଝାଡ଼ଖଣ୍ଡର ପ୍ରଫେସର। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଉତ୍ତର ଭୁବନେଶ୍ୱରର ବିଧାୟକ ସୁଶାନ୍ତ ରାଉତ ଏବଂ ମେୟର ସୁଲୋଚନା ଦାସ। ନିଶ୍ଚିତ ତୌର ମୁଁ କହି ସକତା ହୁଁ, ମୁଝେ ଗର୍ବ ହୋ ରହା ହେ କି ୟହାଁ କା ଜୋ ବଚ୍ଚୋଁ କା ବଚ୍ଚିଓଁ କା ଛାତ୍ର ଛାତ୍ରାଓଁ କା ଜୋ କୋଡ଼ିନେସନ୍ ହେ, ୟହାଁ କେ ଜୋ ଟିଚର୍ସ କା ଓର ଷ୍ଟୁଡେଣ୍ଟସ୍ କା ଜୋ କୋଡ଼ିନେସନ୍ ହେ, ୟେ କାବିଲେ ତାରିଫ ହେ, ୱଣ୍ଡରଫୁଲ। ଅଭି ହମ ଲୋକ ଆଜ MU ହୁଆ ଜିସମେ ହମ ଲୋକ ୟହାଁ କେ ଲୋକଙ୍କୁ ଇନଭାଇଟ କିଆ, ହମ ଲୋକ ଜିସ ତରହ ସେ ହମ ଲୋକ ଆଏ ହେଁ ଉସ ତରହ ସେ ୟହାଁ କେ ଲୋକ ଭି ଫାକଲ୍ଟି ଏକ୍ସଚେଞ୍ଜ ପ୍ରୋଗ୍ରାମ ମେ ୱହାଁ ଯାଏଁଗେ, ୟେ ସବ ପାରି ବାତେଁ ହୁଇ ହେଁ। ଔର ଜୋ ୟହାଁ କା କଲଚର ପ୍ରୋଗ୍ରାମ ହୋ ରହା ହେ, ଡାଇଭରସିଟି ମେ ୟୁନିଟି ହମକୁ ଦେଖିବା କୁ ମିଳା ହେ, ଅନେକତା ମେ ଏକତା, ଇଏ ବହୁତ ଅଚ୍ଛା ସନ୍ଦେଶ ହେ। ଏଇଟା ଗୋଟେ ବହୁତ ଭଲ ପ୍ରୋଗ୍ରାମ ନା କରିଛେ, ଯେଉଁଥିରେ କି ଅନେକ ପିଲା ଏଥିରୁ ବହୁତ ଜିନିଷ ଶିଖିଥାନ୍ତି, ସେମାନଙ୍କର ଯେଉଁ ଆଡ଼ଜଷ୍ଟମେଣ୍ଟ, ଲାଙ୍ଗୁଏଜ, ଏସବୁ ଜିନିଷର ଗୋଟେ ସେୟାରିଂ ହେଇଥାଏ। ଆଉ ଟିଚରମାନେ ମଧ୍ୟ ଯେତେବେଳେ ପଢ଼ାନ୍ତି ଆସିକି ଅଲଗା କଲେଜରେ, ସେମାନେ କେମିତି ପଢ଼ାଉଛନ୍ତି ସେ ବିଷୟରେ ମଧ୍ୟ ଇଏ କଲେଜ ପିଲା ମଧ୍ୟ ଜାଣିବାକୁ ପାଇଥାନ୍ତି। ତେଣୁ ଆଜି ଆମେ ବହୁତ ଖୁସି ଲାଗୁଛି ଯେ ଓଡ଼ିଶାର ଯେଉଁ ପଟିଆ କଲେଜ ରହିଛି ସେଠି ଆସୁଛନ୍ତି ଆଜି ଏଇଭଳି ଏକ୍ସଚେଞ୍ଜ ଷ୍ଟୁଡେଣ୍ଟ ଏକ୍ସଚେଞ୍ଜ ଟିମ୍ରେ, ସେମାନେ ମଧ୍ୟ ବହୁତ ଜିନିଷ ଜାଣିବାକୁ ପାଇବେ ଏବଂ ଆମ ପିଲା ମଧ୍ୟ ତାଙ୍କଠାରୁ ବହୁତ ଜିନିଷ ଜାଣିବାକୁ ପାଇବେ। ଶିକ୍ଷାନୁଷ୍ଠାନ ଏଭଳି କାର୍ଯ୍ୟକ୍ରମ ଭାରତକୁ ଏକ ସୂତ୍ରରେ ବାନ୍ଧି ରଖିବ ବୋଲି ବିଭିନ୍ନ ମହଲରୁ ପ୍ରକାଶ ପାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ପ୍ରଦୀପ୍ତ ମଲ୍ଲିକଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।